ନମସ୍କାର, ଜୟ ଜଗନ୍ନାଥ। ବଡ଼ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ଭିଡ଼ିଓ ନେଇ ଆସିଛୁ। ଆମେ ଯେଉଁ ବଳରାମପୁର ଯାଇଥିଲୁ, ସେଠୁ ଆମେ ଆପଣ ଯେମିତି କହିଥିଲୁ ଦହି ପଖାଳ ଖାଇବା ପାଇଁ ଗୋଟେ ହୋଟେଲକୁ ଯିବା, ତ ଆମେ ଆସିକି ପହଞ୍ଚିଛୁ ବର୍ତ୍ତମାନ ବାବୁଲି ଭାଇ ଢାବା। ଏଇଟା ଆମ କବାଟ ବନ୍ଧ ଆଉ ବଳରାମପୁର ମେନ୍ ରୋଡ଼ରେ ପଡ଼ୁଛି। ଏଇଟା ବଡ଼ ଗୋଟେ ହୋଟେଲଟେ ଅଛି ଗୋଟେ। ଆମେ ଯାହା ପଚାରି ବୁଝିଲୁ, ଏଠି ସ୍ପେଶାଲ ହେଉଛି ଗୋଟେ ବାବୁଲି ଭାଇ ମଟନ୍, ସ୍ପେଶାଲ ମଟନ୍, ଗୋଟେ ମାଟି ହାଣ୍ଡି ରାବିଡ଼ି ଦେଉଛନ୍ତି। ଆଉ ବୁଧବାର, ଶୁକ୍ରବାର ଆଉ ରବିବାର ଦିନ ନନଭେଜ୍ ବିରିୟାନୀ ହେଉଛି ଆଉ ସୋମବାର ଦିନ ଭେଜ୍ ବିରିୟାନୀ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା। ଭାଇ ଆମର ଆସି ଅର୍ଡ଼ର ନେବେ, ଯେହେତୁ ଭେଜ୍ ଆମେ ଅର୍ଡ଼ର କରିବା। ଆଉ ଏଇ ଯୋଉ କ'ଣ ପଖାଳ ଦବ। ତ ଆମେ ବର୍ତ୍ତମାନ ଆମ ଖାଇବାଟା ଅର୍ଡ଼ର କରିଦେଇଛୁ। ଭେଜ୍ ଆସିବ, ପଖାଳ, ଦହି ପଖାଳ ଭେଜ୍। ଆମର ଏଇ ଯେଉଁ ଭାଇ ଏଠି ବୁଲୁଛନ୍ତି, ଇଏ ହେଉଛନ୍ତି ଆମ ହୋଟେଲର ଓନର୍। ଯାହା ଭାରି ଭଲ ଲାଗିଲା, ଭାଇ ପୁରା ନିଜେ ବୁଝାବୁଝି ସବୁ କରୁଛନ୍ତି। ବୁଲି ବୁଲି ଆସିସାରିଲା ପରେ ବର୍ତ୍ତମାନ ଆମେ ଆସି ବାବୁଲି ଭାଇ ଢାବା, ସରି, ବାବୁଲି ଭାଇ ଢାବାରେ ତ ଦହି ପଖାଳ ଗୋଟେ ଅର୍ଡ଼ର କରାହେଇଛି। ଦେଖିବା କ'ଣ କେମିତି ଟେଷ୍ଟ ହେଉଛି। ହୋଟେଲଟାରେ ଦେଖିଲୁ ଗୋଟେ ବୋର୍ଡ଼ ମରାହେଇଛି ଗୋଟେ ଜାଗାରେ, ଯେତେ ଖାଇବେ ସେ ଦେବେ। ହେଲା, ଖାଦ୍ୟ ଛାଡ଼ିଲେ 2ଟା ପ୍ଲେଟ୍ର ପଇସା ନେବେ। ଏହା ଭଲ କନସେପ୍ଟ ଗୋଟେ, ଖାଦ୍ୟ ନଷ୍ଟ ନ କରିବା ପାଇଁ। ବହୁତ ଭଲ ଲାଗିଲା। ତ ଦେଖିବା, ଖାଇବା ଆସୁ, ଖାଇବା ଆସୁ, ଦେଖିବା ଖାଇବାର କେମିତି କ'ଣ ଅଛି, ଖାଇବା ଟେଷ୍ଟ ଆମେ ଆପଣଙ୍କୁ କହିବୁ। ଏଇଟା ଏଇ ଆଖପାଖରେ ଗୋଟେ ବଡ଼ ହୋଟେଲରେ ଆପଣ 50, 60, 70 ଜଣ ପାଖାପାଖି ଏକାଥରକରେ ମ୍ୟାନେଜ୍ ହେଇପାରିବେ। ତ କେତେବେଳେ ଯଦି ଆପଣ ଏଇ ଚଣ୍ଡିଖୋଲ ଲାଇନ୍ରେ କେତେବେଳେ ଯିବା ଆସିବା କରୁଛନ୍ତି, ତ ନିହାତି ରୂପେ ବଳରାମପୁର ଛକ, ଏଇଟା ବଳରାମପୁର ଛକରେ ବାବୁଲି ଭାଇ ଢାବାରେ ରହି ଖାଇକି ଟେଷ୍ଟ କରିକି କହିବେ। ତ ଖାଦ୍ୟ ଆସିଲେ ଆମେ ଆପଣଙ୍କୁ କହିବୁ କେମିତି ଟେଷ୍ଟ ଅଛି। ଆଉ ତ ଏ ଖାଇବା ଏବେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି। ପଖାଳ, ଶାଗ, ଆଳୁ ଭର୍ତ୍ତା, ଭଜା, ପକୁଡ଼ି, କାକୁଡ଼ି ଆଉ ଖାଇବା ବର୍ତ୍ତମାନ ପଳେଇ ଆସିଛି। ତ ଖାଇକି ବର୍ତ୍ତମାନ ଟେଷ୍ଟ କରି ଆପଣଙ୍କୁ କହିବୁ କେମିତି ଟେଷ୍ଟ ଲାଗୁଛି। ପଖାଳ ହେଉଛି, ଶାଗ ଭଜା, ଆଳୁ ଭର୍ତ୍ତା, ପକୁଡ଼ି, ପିଆଜ। ତ ଖରାଦିନ କିନ୍ତୁ ପଖାଳଟା ଆଉ ଶାନ୍ତି ନାହିଁ। ପଖାଳଟା ଖାଇଦେବ, ପୁରା ଶାନ୍ତି। ତ ବର୍ତ୍ତମାନ ଖାଇବାରେ କନସେନ୍ଟ୍ରେଟ୍ କରିବା। ଖାଇସାରିଲା ପରେ ମୁଁ କହିବୁ କେମିତି ଟେଷ୍ଟ ଆକ୍ଚୁଆଲି ହେଲା। ପ୍ରଥମ ଥରଟା ଜଣା, ଦୁଇଟା ଥର ଖାଇଲେ ଜଣା ପଡ଼ିଯିବ ଆଉ। ଆଳୁ ଭର୍ତ୍ତା ଦେଇଛି। ତ ଖାଇବା ପିଇବା ବର୍ତ୍ତମାନ ମଜାମସ୍ତି ପୁରା ପୁରି ହେଇଗଲାଣି। ବର୍ତ୍ତମାନ ଆକ୍ଚୁଆଲି ଟେଷ୍ଟ କରିବାଟା ଠିକ୍ ହେବ। ହେଲା, ପଖାଳଟା ବି ଭଲ ହେଇଥାନ୍ତା। ହେଲା ପରେ ପଖାଳ ତ ସଜ ପଖାଳଟା ଦେଇଛନ୍ତି, ଟିକେ ଟାଣ ଅଛି ପୁରା ଦେଇଛନ୍ତି। ପକୁଡ଼ିଟା ବଢ଼ିଆ ହେଇଛି, ପକୁଡ଼ିଟା ବଢ଼ିଆ ହେଇଛି। ଆଳୁ ଚୋଖା ପଖାଳ ଖାଆନ୍ତୁ। ପଖାଳ ତ ଭଲ ତ ଆଉ ଖରାଦିନେ ପଖାଳ ଦରକାର। ଖାଇବ ପଖାଳ ଜାଣିଛ। ହୋଟେଲଟା ଭଲ ଲାଗିଲା କ'ଣ, ସେ ଭାଇ ଯିଏ ଓନର୍, ସେ ନିଜେ ପୁରା ଇନଭଲ୍ଭ ରହୁଛନ୍ତି। ସେ ନିଜେ ଆସି ବୁଲୁଛନ୍ତି, କ'ଣ ଦରକାର, କ'ଣ ଖାଇବେ, କ'ଣ ପିଇବେ, ସେ ନିଜେ ତାଙ୍କର ବୁଝିକି ବୁଝାବୁଝି କରୁଛନ୍ତି। ସେଇଟା ଭାରି ଭଲ ଲାଗିଲା। ଆଉ କି ନା। ତ ଏବେ ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ତ ପଖାଳ ପ୍ଲେଟ୍ଟା ଏଠି ନେଉଛନ୍ତି 80 ଟଙ୍କା। ତ ମୋଟାମୋଟି ଭାବେ ଟେଷ୍ଟ ସବୁ ଭଲ ଥିଲା, ପଖାଳଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ତ ଆମେ ଆସିଲା ପରେ ଦେଖିଲୁ ସେପଟରେ ତାଙ୍କର ଗୋଟେ ଏସି ହଲ୍ ବି ଅଛି। ଆପଣ ଚାହିଁଲେ ଏଠି ଏସି ହଲ୍ରେ ଯାଇ ବସିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ଆପଣ ଆମର କୌଣସି ନୂଆ ଭିଡ଼ିଓ ମିସ୍ କରିବେନି। ଆପଣ ଯଦି ବାବୁଲି ଭାଇ ଢାବାରେ କେବେ ଖାଇଛନ୍ତି, ତାହେଲେ ଆମକୁ କମେଣ୍ଟ କରି କୁହନ୍ତୁ ତାର ଟେଷ୍ଟ କେମିତି ଥିଲା। ତ ତେବେ ଆପଣଙ୍କ ସହିତ ଆଉ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ